जय जगन्नाथ। सप्तद्वीपर ए पृथ्वी मध्यरे जम्बुद्वीप प्रधान, पुणी जम्बुद्वीप मध्यरे भारत वर्ष को देवभूमि बोली मध्य कहा जाय थाए। भारत वर्ष मध्यरे थिबा उत्कल बा ओडिसा एवं ओडिसा मध्यरे पुरुषोत्तम क्षेत्र प्रधान। आहुरी भी ज्ञानी गुणी मतरे पुरुषोत्तम क्षेत्र कहिले केवल पुरी नुहे, एहा समुद्रर उत्तर तीर ठारु नै महानदीर दक्षिण तीर, बैतरणी, सुवर्णरेखा एवं ऋषिकुल्या नदीर मध्यस्थल को बुझाए। यह पुरुषोत्तम क्षेत्रर आउ एक पवित्र पीठ गंजाम जिला खलिकोटर श्री जगन्नाथ मंदिर। घंच पहाड़र पाददेशरे भव्य मंदिर, मंदिर शिखरे फरफर नेत, पुणी मंदिर बेढ़े समाहित भकत। यही गंजाम माटीर पवित्र पीठ खलिकोटर श्री जगन्नाथ मंदिर। राय सिंह मंदिर किसी अंश कले, सी तर का शेषे नारायण मर्दराज देव ये मंदिर संपूर्ण कले, किंतु मेघनाथ पाचेरी हो नाला सी मयूरभर राजकन्या कनक मंजरी विवाह कले। कनक मंजरी ये मेघनाथ पाचेरी तैयार कले, 1909-1913 भितर तैयार कले जगन्नाथ मेघनाथ पाचेरी। सुंदर परिवेश, सूच्च मंदिर, मंदिर भितर रत्न सिंहासन उपरे महाप्रभु श्री जगन्नाथ, बड़ भाई श्री बलभद्र, भौणी माँ सुभद्रा एवं चक्रराज श्री सुदर्शन। सतरे सिंहासन रूढ़ चतुर्थ मूर्ति को थरे देखिदेले नेत्र पवित्र हो जाए, सात जन्मर पातकरु मुक्ति मिली जाए। कार्य जमी सुंदर जगन्नाथ मूर्ति सेमती सुंदर देखा गले ओडिशारे हुए तो भाया सुंदर मूर्ति कौटि नए। यहाँ आम खलिकोटर गर्व आ खलिकोटर इतिहास। मरुआ पहाड़ कलदेश सौंदर्यशाली सबुज बनानी परेशर खलिकोटर द्वितीय श्रीजगन्नाथ मंदिर सारा ओडिशारे व्याप्त एवं ओडिशार पुरी मंदिर द्वितीय पुरी मंदिर कहले अतिक्ति हे ना। ये मंदिर हूँ रेप्लिका ऑफ पुरी मंदिर, जोटा कि पूरा पुरी मंदिर जमती तार गठन ये मंदिर सेमती गठन। तो ये आसिले कि अलग भाइब्स आसे, तो ये आम छुआ बल ही आसू आर्यंत भी आसू आंदिर सब बड़े एमती ही देखा जाए। मंदिर भितर महाप्रभु से कमनीय रूप को जे थे देखी क्षेत्र में तार डोरी लगी सी एक क्षेत्र को बारंबार आसवाक मन बल। मंदिर बेढ़े सबु समय श्रद्धालु गहली जीवन को भरा उपभोग करयस्कटी एटी घंटी को बजाई ठाकुर को कहे, हे महाबाहु सबु सुख दे एबे एही सुख सगर मते कूल लगा। एठी जीवन कौन बुझन कौन मनटे लंब हो मुंडिया मारी कहे, आहे कालिया ठाकुर मते सबुतक सद्बुद्धि दे दि, मोर आ किछि दरकार नहीं। सतरे महाप्रभु यही अगणा को जे भी आसे सी ईश्वरीय सत्तार लीन हो जाए। ये ही तो आम महाप्रभु लीला। संध्या समय एठिकार जो उत्साही युवक बंधु मैंने किसी आमर संतोष मिश्र नेतृत्व में प्राय 20-25 जन युवक आसी गीत गोविंद जयदेव प्रणीत गीत गोविंद गायन करती, तापर आलती हुए आ समस्ते जय जगन्नाथ ध्वनि सह एठार विदाय नियंती। चतुर्ध मूर्ति आगरे जेतेबेले आलती हुए लगे भक्तजन जमी विमोहित हो जाए, घंट घंटा शंख हुड़ी कंपी जाए मंदिर बेढ़ा। किए निज भितर बाहरी जाई महाप्रभु गुणगान करुथाए, तो किए पुणी दुई हाथ टेकी महाप्रभु जय जयकार करुथाए, किए झिया हाथ में दीप टिके जड़ेदेई महाप्रभु को झीर सुख समृद्धि मागे, तो किए पुणी गरुड़ खुंब को कुंडे धरी निजर अज्ञात पाप को धोई देउथाए। ये पुरी जगन्नाथ मंदिर अनुकरण रे नीति कांति सबू चली आस
ସକାଳୁ ମହାପ୍ରଭୁଙ୍କର ଦ୍ୱାର ପିଠା ବାଳଭୋଗ ମଙ୍ଗଳ ଆଳତି ଅବକାଶ ରୋଷହୋମ ସକାଳ ଧୂପ ଦ୍ୱିପହର ଧୂପ ପୁରୀ ନୀତି ଅନୁସାରେ ରାତ୍ରରେ ବି ବଡ଼ ସିଂହାର ଗୀତ ଗୋବିନ୍ଦ ମଧ୍ୟ ରାତି ପାଇଲେ ପ୍ରଭାତ ହେଲେ ଦୁଆର ଫିଟା କାର୍ଯ୍ୟକ୍ରମ ପୂର୍ବରୁ ଆମର ଶ୍ରଦ୍ଧାଳୁ ନାରୀମାନେ ବିଶେଷ କରି ଶୁଦ୍ଧପୂତ ଭାବରେ ଏଠି ଝୋଟିଟିଏ ଆଙ୍କି ଦିଅନ୍ତି। ଆମ ଟୁଟୁ ଗୋସେଇଁ ଯିଏକି ପ୍ରକୃତରେ ଏଠିକାର ଯେଉଁ ନୀତିନିଷ୍ଠା ରଖିବାର ଏକମାତ୍ର ବ୍ରାହ୍ମଣ ଦେବତା, ତାଙ୍କର ଦୁଆର ପିଠା ପରେ ନାରୀମାନେ ଆସନ୍ତି, ସେମାନେ ପୂଜାର୍ଚ୍ଚନା କରନ୍ତି, ତାପରେ ଭକ୍ତମାନଙ୍କର ସୁଅ ଛୁଟେ। ମନ୍ଦିର ବେଢ଼ାରେ ବସି ମହାପ୍ରଭୁଙ୍କ ପାଇଁ ମାଳଟିଏ ଗୁନ୍ଥିବାର ଭାଗ୍ୟ ଯିଏ ପାଇଛି, ସିଏ ଜାଣିଛି ଏ କର୍ମର ମହତ୍ତ୍ୱ କେତେ। ଏଠି ଭକ୍ତମାନେ ଛଡ଼ା ତୁଳସୀ ପାଇବାର ପୁଣି ଆଳତୀ ନେବାର ଦୃଶ୍ୟ ଅତୀବ ଭଗବତ ଭାବ ସୃଷ୍ଟି କରିଥାଏ। ଆମ କଳା ଗୋସାଇଙ୍କ ପାଇଁ ମା'ମାନେ ଏକତ୍ର ହୋଇ ଜଣାଣ ଗାନ କରନ୍ତି ଆଉ କୁହନ୍ତି, ହେ ବିଶ୍ୱବିହାରୀ ଆମକୁ ନିଶ୍ୱ କରିଦିଅ। ବିଶ୍ୱ କର ହେ ମୋତେ ବିଶ୍ୱ ବିହାରୀ, ବିଶ୍ୱ କର ହେ ମୋତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି ଏତିକି ବୁଝିବା ମୋର ହୋଇଗଲା ଡେରି। ନିଶ୍ୱ କର ହେ ମୋତେ ବିଶ୍ୱ ବିହାରୀ। ମନ୍ଦିର ଭିତରେ ଯେ କେବଳ ଚତୁର୍ଦ୍ଧ ମୂର୍ତ୍ତି ପୂଜା ପାଉଛନ୍ତି ତାହା ନୁହେଁ, ଏଠି ମଧ୍ୟ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଆଶୀର୍ବାଦ ନେବା ପାଇଁ ଭକ୍ତଗଣ ଆକୁଳ। ମନ୍ଦିର ବେଢ଼ାରେ ନବଗ୍ରହ, ମା ଲକ୍ଷ୍ମୀଙ୍କ ମନ୍ଦିର, କୃଷ୍ଣଙ୍କ ମନ୍ଦିର, ହନୁମାନ ଗୋସାଇଙ୍କ ଆସ୍ଥାନ, ପୁଣି ମନ୍ଦିର କାନ୍ଥର କାରୁକାର୍ଯ୍ୟକୁ ଦେଖିଲେ ଲାଗେ ଯେମିତି ଏ ମନ୍ଦିରକୁ କୌଣସି ମାନବ କରିନାହାନ୍ତି, ଏହାକୁ ବିଶ୍ୱକର୍ମା ନିର୍ମାଣ କରିଛନ୍ତି। ସବୁ ପରେ ବି ଭକ୍ତ ଜାଣିଛି ଏଠି ଯାହା ବି ସବୁ ସୃଷ୍ଟି ହୋଇଛି, ଯାହା ବି ସବୁ ଘଟୁଛି, ସବୁର କାରକ ଜଣେ, ସିଏ ଆମ ମହାବାହୁ। ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏକ ବିରାଟ ଆନନ୍ଦର ପ୍ରତୀକ। ବିରାଟ ତାଙ୍କର ମନ୍ଦିର, ବିରାଟ ତାଙ୍କର ସିଂହାସନ, ବିରାଟ ତାଙ୍କର ଦାଣ୍ଡ, ବିରାଟ ତାଙ୍କର ଯାତରା। ସେହିଭଳି ଅନୁଗୁଳ ସହରର ଏକ ବିରାଟ ପ୍ରସ୍ତର ଉପରେ ଏକ ବିରାଟ ଭବ୍ୟ ମନ୍ଦିରରେ ପୂଜା ପାଉଛନ୍ତି ଆମ ଚତୁର୍ଦ୍ଧା ମୂର୍ତ୍ତି। ତ ସେତେବେଳେ ମନ୍ଦିରର ଉଚ୍ଚତାକୁ ଲକ୍ଷ୍ୟ କରାଯାଇ ତିନି ଚାରୋଟି ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ସୁଦର୍ଶନ, ଏମାନଙ୍କୁ ବନଜାଗ ପଦ୍ଧତିରେ ବିଗ୍ରହ ନିର୍ମାଣ କରାଗଲା। 2002 ମସିହା ମାଘ ଶ୍ରୀ ପଞ୍ଚମୀ ଦିନ ପ୍ରତିଷ୍ଠା ହେଲା। ଅନୁଗୁଳବାସୀଙ୍କର, ସର୍ବସାଧାରଣଙ୍କର, ବ୍ୟବସାୟୀଙ୍କର, ବୁଦ୍ଧିଜୀବୀମାନଙ୍କର, ଏଠି ଯେଉଁମାନେ ମଧ୍ୟ ବି ଚାକିରି କରିଥିଲେ, ସମସ୍ତଙ୍କର ଆକୁଣ୍ଠ ସାହାଯ୍ୟ ସହଯୋଗରେ ଏ ମନ୍ଦିର ନିର୍ମାଣ କରାଯାଏ। ଆମ କଳା ଠାକୁର ହେଉଛନ୍ତି ଜ୍ୱେତି ରୂପ ପରମ ବ୍ରହ୍ମ। ସେ ରୂପହୀନ, ସେ ବର୍ଣ୍ଣାତୀତ, ସେ ଆକାର ଶୂନ୍ୟ, ସେ ବ୍ରହ୍ମପିଣ୍ଡ, ସେ ବ୍ରହ୍ମାଣ୍ଡ, ସେ ପୁଣି ବ୍ରହ୍ମାଣ୍ଡର କର୍ତ୍ତା। ଏଠି ଭକ୍ତଜନ ସମୂହ ଭାବରେ ତାଙ୍କ ଜୟ ଜୟକାର କରନ୍ତି। ଏଠି ଭକ୍ତମାନେ ଏକାଠି ବସି ବିଷ୍ଣୁ ସହସ୍ର ନାମ ପାଠ କରନ୍ତି। ସତରେ
ଏ ସହସ୍ର ନାମରେ କିଏ କିମିଆ ଅଛି, ଏହି ଶ୍ରୁତି ଗାନ କରିବାକୁ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ପ୍ରତି ସନ୍ଧ୍ୟାରେ ଏକାଠି ହୁଅନ୍ତି, ସମୂହ ନାମ ଗାନ କରନ୍ତି। ପ୍ରାୟ ମୋ ଫାଙ୍କା ସମୟରେ ସନ୍ଧ୍ୟା ସମୟରେ ବ୍ୟସ୍ତବହୁଳ ଜୀବନ ଭିତରେ ଆସୁ, ମନ୍ଦିର ଦର୍ଶନ କରୁ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରୁ, ଆଉ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ମୁଁ ଠାକୁରଙ୍କ ପ୍ରାୟ ଦର୍ଶନ କଲେ ମୋର ମନର ମନସ୍କାମନା ପୂର୍ଣ୍ଣ ହେଉଛି, ଆଉ ମୋ ମନକୁ ବହୁତ ଶାନ୍ତି ମିଳୁଛି। ବିଷ୍ଣୁ ସହସ୍ରନାମ ଆମର ଗୋଟିଏ ଗ୍ରୁପ୍ ରହିଛୁ, ସେଥିରେ 20 ଜଣ ଭାଗ ନେଇଛନ୍ତି। ପ୍ରତିଦିନ ସନ୍ଧ୍ୟାବେଳେ ବିଷ୍ଣୁ ସହସ୍ରନାମ ମନ୍ଦିର ତରଫରୁ ହେଉଛି। ମହାପ୍ରଭୁଙ୍କ ଆଗରେ ତିନି ପୂଜକଙ୍କ ଏକତ୍ର ଆଳତି ଭକ୍ତଜନଙ୍କୁ ମନ୍ତ୍ରମୁଗ୍ଧ କରାଏ। ଏକତାଳ କଂସାଳ ମାଡ଼ରେ ମନ୍ଦିର ବେଢ଼ା ପ୍ରକମ୍ପିତ ହୁଏ, ମନ୍ଦିର ପରିସରର ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରାଏ। ଭାବରେ ଭାବରେ ଏଠି ଭକ୍ତମାନେ ଆଳତି ନିଅନ୍ତି। ସକାଳ 5:30 ମଙ୍ଗଳ ଆଳତି କରାଯାଏ, 6 ଅବକାଶ ନୀତି, ଅବକାଶ ନୀତି ସରିଲେ ସ୍ନାନ, ସ୍ନାନ ସରି ପ୍ରତିଦିନ 12 ଲାଗି ବେଶ ହେବେ, ତାପରେ ରୋଷଘରେ ହୋମ ହେଲେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ବଲ୍ଲଭ ସରି 8 ବଲ୍ଲଭ ସରିଲେ 9:30 ଆମର ସକାଳ ଧୂପ ବା ଖେଚୁଡ଼ି ଧୂପ ହେବ, ମଧ୍ୟାହ୍ନ 12 ଅନ୍ନ ଧୂପ, ମଧ୍ୟାହ୍ନ ପହୁଡ଼, ସନ୍ଧ୍ୟା 4 ବେଳେ ଅପରାହ୍ନ ପହୁଡ଼ ଖୋଲେ, ଆମର ସନ୍ଧ୍ୟା 6 ସନ୍ଧ୍ୟା ଆଳତି, 7 ବେଳେ ସନ୍ଧୂପ ଏବଂ 9 ବେଳେ ବଡ଼ ସିଂହାର ଧୂପ ହୋଇ ପ୍ରତିଦିନ ନିତ୍ୟ କର୍ମ ଠାକୁରଙ୍କର ସମାପନ କରାଯାଏ। ମୁଁ ଜଗନ୍ନାଥ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ମନର ଯେତେ ଦୁଃଖ ଆଉ କଷ୍ଟ ଥିଲେ ବି ଏଇଠିକି ଆସିଲେ ସବୁ ଭୁଲିଯାଏ। ତାଙ୍କର ସୁନ୍ଦର ସେ ଚକାଚକା ଆଖିକୁ ଦେଖିଲେ ମୁଁ ସବୁକିଛି ଭୁଲିଯାଏ। ମୋତେ ଜଗନ୍ନାଥ ଠାକୁର ବହୁତ ଭଲ ଲାଗନ୍ତି, ଆଉ ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ଯେତେ କଷ୍ଟ ଦୁଃଖ ଯାହା ଥିଲେ ବି ଏଇଠିକି ଆସିଲେ ବହୁତ ଶାନ୍ତି ମିଳେ। ମୁଁ 2 ରାକ୍ଷୀ ଆଣିକିରି ଜଗନ୍ନାଥଙ୍କ ପାଖରେ, ତାଙ୍କର ଯିଏ ମେନ୍ ପୂଜକ ଅଛନ୍ତି, ପୂଜକଙ୍କୁ 100 ଆଉ 2 ରାକ୍ଷୀ ଦେଇକିରି ଗଲି। ମୁଁ କହିଲି ଭାଇ ଆଉ ଏଇ ରାକ୍ଷୀଟି ମୋର ବଡ଼ ଭାଇଙ୍କି ଆଉ କାଳିଆକୁ ବାନ୍ଧିଦେବ। ତାପରେ ମୁଁ ଗଲି, ମୋର ଅଫିସ ସରିଲା, ଅଫିସ ସରିଲା ପରେ ମୋର ଜଣେ ମାନେ ଏଇଠି ଜଣେ ଚିହ୍ନା ପରିଚିତ, ତାଙ୍କୁ ବି ମୁଁ ଗୋଟେ ରାକ୍ଷୀ ବାନ୍ଧିଲି। ମୁଁ କହିଲି ଆପଣଙ୍କୁ ଗୋଟେ ରାକ୍ଷୀଟେ ବାନ୍ଧୁଛି, ବାନ୍ଧିଲି। ମାନେ ଯେଉଁ 100 ମୁଁ କାଳିଆ ପାଖରେ ମାନେ ଲାଗି କରିକିରି ଯାଇଥିଲି, ସେ ମୋତେ ସେମିତି 100 ମାନେ ତାଙ୍କ ରାକ୍ଷୀ ବାନ୍ଧିଲା ବେଳେ ମୋତେ ସେ ଦେଲେ। ମାନେ ସେ ପଇସାଟାକୁ ଏବେ ବି ମୁଁ ସାଇତିକି ରଖିଛି, କାଳିଆ କାହାର ରଖେ ନା ସେ ଫେରେଇ ଦିଏ। ମୁଁ ଯେଉଁ 100 ଦେଇଥିଲି ସେଇଟା ମୋର, ମୁଁ ସାଙ୍ଗେ ସାଙ୍ଗେ ସେ ମୋତେ ରିଟର୍ଣ୍ଣ କରିଦେଲା। ଭାବରେ ଭାବରେ ଏଠି ଭକ୍ତମାନେ ହରିନାମ ଜପି ଡାକନ୍ତି, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ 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 ହରେ ହରେ। Oh,
କୀର୍ତ୍ତନ ସମୟରେ ଲୋକ ବହୁତ ମାନେ ଭର୍ତ୍ତି ହୋଇଯାଆନ୍ତି ମନ୍ଦିର ଭିତରେ। ମୁଁ ଯେତେବେଳେ ତଳେ ନମସ୍କାର ମାନେ ମୁଁ ପ୍ରଣାମ କରେ ଠାକୁରଙ୍କୁ ଦର୍ଶନ କେମିତି ପାଇବି ଭାଇ, ସେତେବେଳେ ହଠାତ୍ ମାନେ ଠାକୁରଙ୍କର ମୁଖ ମୋତେ ଦର୍ଶନ ହୁଏ। ସେଥିପାଇଁ ମୁଁ ବହୁତ କୃତଜ୍ଞ, ମାନେ ଠାକୁର ସମସ୍ତଙ୍କ ପ୍ରତି କୃପା କରିଥାନ୍ତୁ, ଏହା ହିଁ ମୋର। ଯେଉଁ ପରିବେଶ ହେଇଛି, ପରିବେଶକୁ ସରସ ସୁନ୍ଦର କରିବାରେ ଶ୍ରେୟ ସବୁ ମହାପ୍ରଭୁଙ୍କ, କାରଣ ଏ ମାନେ ସଂସ୍ଥା କେମିତି ହେଉଛି କ'ଣ ଚାଲୁଛି ଏଇଟା ମହାପ୍ରଭୁ ହିଁ ନିଜେ ଡିସାଇଡ଼୍ କରୁଛନ୍ତି, ନିଜେ କରୁଛନ୍ତି। ଆଉ ଯେହେତୁ ସେବା ଏଠି ହେଉଛି, ସେବା ଆମେମାନେ କରୁଛୁ, କିନ୍ତୁ ସେବା ନିଜେ ଯାହାଠୁ ମହାପ୍ରଭୁ ସେବା ଚାହୁଁଛନ୍ତି ନେବା ପାଇଁ ସିଏ ହିଁ ସେବା ଦେଉଛି, ସିଏ ହିଁ ସେବା କରଉଛି। ଆଉ ଆମେମାନେ ସେବକ ହିସାବରେ ଯେତିକି ଯଥାସମ୍ଭବ ଆମେମାନେ ସେବା କରୁଛୁ। ଅନୁଗୁଳ ସହରରେ ଥିବା ଏହି ଭବ୍ୟ ମନ୍ଦିର ଶୈଳ ଶ୍ରୀକ୍ଷେତ୍ର ନାମରେ ପରିଚିତ। ପୁରୀ ଶ୍ରୀମନ୍ଦିର ପରି ଏଠାରେ ନୀତିକାନ୍ତି ହୁଏ। ଶ୍ରୀମନ୍ଦିର ଢାଞ୍ଚାରେ ଏଠି ପାର୍ଶ୍ୱ ଦେବାଦେବୀଙ୍କ ଆସ୍ଥାନ। ପ୍ରାୟ ପାଞ୍ଚ ପ୍ରକାରର ବଟବୃକ୍ଷ ଅଛି, ଔଷଧ ଗଛ ଅଛି, ନଡ଼ିଆ ଗଛ ଅଛି, ଆମ୍ବ ଗଛ ଅଛି, ଡିମିରି ଗଛ ଅଛି, ଚନ୍ଦନ ଗଛ ଅଛି। ଏସବୁ ବଣ ଭିତରେ ପଥର ଉପରେ ବଡ଼ ଅଦ୍ଭୁତ ଭାବରେ ଏସବୁ ଉଠିଛନ୍ତି ଏବଂ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଏ ଅଞ୍ଚଳର ଇଏ ଗୋଟେ ଏମିତି ମହିମା, ଏହାର ତିନିଟା ରଥ ଏଠି ରଥଯାତ୍ରାରେ ଚାଲେ ଏବଂ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଏଠି ଭିଡ଼ିବାର ପ୍ରଥା ରହିଛି। ଏଠି ମନ୍ଦିର ଭିତରେ ଭାବରେ ଭକ୍ତର ଆଖିରୁ ଲୁହ ଝରେ। ଏଠି ପୁଣି ଭାବରେ ଭାବରେ ମନ୍ଦିର ଚୂଡ଼ାରେ ନାଲି ପିତ ଶ୍ୱେତ ନେତ ଉଡ଼େ। ଏ ନେତ, ଏ ଭକ୍ତ ସବୁ ଯାହାଙ୍କ ପାଖରେ ସମର୍ପିତ, ସିଏ ଆମ ମହାବାହୁ। ପରମବ୍ରହ୍ମ ପରମାତ୍ମା ଜଗତର କର୍ତ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥ ଦାରୁବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି ସତ, ହେଲେ ଓଡ଼ିଶାର ପ୍ରତି କୋଣରେ ତାଙ୍କର ସ୍ଥିତି। ସେଇ କୃପା ବାରିଧିରେ ସିକ୍ତ ହେବା ପାଇଁ ଆସନ୍ତୁ, ଯୋଡ଼ ହସ୍ତରେ ଆଉଥରେ କହିବା ଜୟ ଜଗନ୍ନାଥ।